ଓଡ଼ିଆ ସିନେ ଜଗତର ଜଣାଶୁଣା ନାୟକ ଦୀପକଙ୍କ ସହ କେତେଜଣ ଲୋକପ୍ରିୟ ନାୟିକାଙ୍କୁ ଏ ଯାଏଁ ବଡ଼ ପରଦାରେ ଦେଖିବାକୁ ମିଳିନାହିଁ। ଏମାନଙ୍କ ଭିତରୁ ଜଣେ ହେଲେ ତମନ୍ନା। ଉଭୟଙ୍କୁ ଏ ଯାଏଁ କୌଣସି ଓଡ଼ିଆ ଛବିରେ ଏକାଠି ଦେଖିବାକୁ ପାଇନାହାନ୍ତି ଦର୍ଶକ। ବାବୁଶାନ, ଅନୁଭବ ଓ ସବ୍ୟସାଚୀଙ୍କ ଭଳି ଆଗଧାଡ଼ିର ନାୟକଙ୍କ ସହିତ କାମ କରିଛନ୍ତି ତମନ୍ନା। ସେ ଅନୁଭବଙ୍କ ସହ ପ୍ରେମ କୁମାର, ବାବୁଶାନଙ୍କ ସହ ଗୋଲମାଲ ଲଭ୍ ଏବଂ ସବ୍ୟସାଚୀଙ୍କ ସହ ଲକିର ଲକ୍ଡାଉନ୍ ଲଭ୍ ଷ୍ଟୋରୀ ଆଦି ସିନେମାରେ କାମ କରିଛନ୍ତି। ଏହାଛଡ଼ା ସେ ଅମ୍ଳାନ, ଜ୍ୟୋତି, ଦେବ ଓ ଅର୍ଦ୍ଧେନ୍ଦୁଙ୍କ ବିପକ୍ଷରେ ବି ନାୟିକା ଭୂମିକାରେ ନଜର ଆସିଛନ୍ତି। ତେବେ ଜଣାଶୁଣା ନାୟକ ଦୀପକଙ୍କ ସହ ତାଙ୍କର କୌଣସି ଓଡ଼ିଆ ସିନେମା ମୁକ୍ତିଲାଭ କରିନାହିଁ। ସୂଚନାଯୋଗ୍ୟ, ଦୀପକ ନାୟକ ଭାବେ ପାଖାପାଖି 10 ବର୍ଷ ହେବ ଅଲିଉଡ଼ରେ ସକ୍ରିୟ ଅଛନ୍ତି। ତାଙ୍କୁ ଦର୍ଶକ ବେଶ କେତୋଟି ସିନେମାରେ ଦେଖିସାରିଲେଣି। ସୂଚନାଯୋଗ୍ୟ, ଦୀପକଙ୍କ ପ୍ରଥମ ସିନେମା ହେଲା ମନ ମୋର ପ୍ରଜାପତି। ଏଥିରେ ସେ କୋଏଲଙ୍କ ସହ ନଜର ଆସିଥିଲେ। ତାପରେ ସେ ଫ୍ୟାମିଲି ନମ୍ବର ୱାନ୍, ଚାନ୍ଦନା ତୁମେ ତାରା, ଗଳ୍ପ ନୁହେଁ ଅଳ୍ପ ଦିନର, ଆଖି ଖୋଲିଲେ ତୁ ହିଁ ତୁ, ସପନର ନାୟିକା, ଜୋର କା ଝଟକା ଓ ପଲ ପଲ ତୋତେ ଚାହେଁ ଆଦି ଛବିରେ ନଜର ଆସିଛନ୍ତି। ସେ ସୁରମୟୀ, କୋଏଲ ଓ ପିଙ୍କି ପ୍ରିୟଦର୍ଶିନୀ ଆଦି ନାୟିକାଙ୍କ ନାୟକ ଭୂମିକାରେ ଦେଖାଦେଇଛନ୍ତି। କିନ୍ତୁ ତମନ୍ନାଙ୍କ ସହ ସେ କୌଣସି ଓଡ଼ିଆ ଛବିରେ ଅଭିନୟ କରିନାହାନ୍ତି। ଦେଖାଯାଉ କେବେ ଦୀପକ ତମନ୍ନା ଯୋଡ଼ିକୁ ଦର୍ଶକ ଦେଖିବାକୁ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଇ ମିଡ଼ିଆ ପ୍ରୋ।